ଜନତା ଜାଣିସାରିଲେଣି ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ, ପ୍ରମାଣିତ କଲେ ନବୀନ ବାବୁ ପ୍ରମାଣିତ କଲେ ଯେ ସମର୍ଥନ କରିକିରି ଖୋଲାଖୋଲି ସମର୍ଥନ କଲେ ଅନସ୍ଥ ପ୍ରସ୍ତାବ ସମର୍ଥନ କଲେ, ଅନସ୍ଥ ପ୍ରସ୍ତାବ ଯୋଉ ଆଣିଛନ୍ତି ଅପୋଜିସନ ତାକୁ ବିରୋଧ କଲେ ଖୋଲାଖୋଲି, ତା ଅର୍ଥ ଭୋଟର୍ସରେ ଖବର ପାଇଲେ ତାଙ୍କୁ ଗୋଟେ ମେସେଜ ଦେଲେ ଯେ ବିଜେଡି ବିଜେପି ଆମେ ଗୋଟେ, ନବୀନ ବାବୁ ଏ ମେସେଜଟା ଦେଲେ। ଏ ଯୋଉ ମେସେଜରେ ଯୋଉମାନେ ବିଜୁ ଜନତା ଦଳକୁ ବିରୋଧ କରିକିରି ବିଜେପି ଦଳକୁ ଯିବା ପାଇଁ ଭୋଟ ଦେବା ପାଇଁ ମନସ୍ଥ କରୁଥିଲେ, ବର୍ତ୍ତମାନ ଆଉ ସେ ବିଜେପି କି ଆଉ ଦବା ଭୋଟ ନାହିଁ। ବିଜେପିର ମିନିମମ 30% ଭୋଟ ମାଇନସ ହେଲା ଏଇ ଅନାସ୍ଥା ପ୍ରସ୍ତାବ ପରେ। ବିଜେପିର 30% ଭୋଟ ଓଡ଼ିଶାରେ ମାଇନସ ହେଲା। ଅମିତ ଶାହ ଆସି କରିବେ କଣ? ସେ ଭୋଟଟା କୁଆଡେ ଯିବ? ସେ ଭୋଟଟା କିଛି କଂଗ୍ରେସକୁ ଆସିବ, କିଛି ବିଜେଡିକି ବ୍ୟାକ୍ କରିଯିବ। ସେ ଭୋଟଟା କିଛି କଂଗ୍ରେସକୁ ଆସିବ, କିଛି ବିଜେଡିକି ବି ଯିବ। ବିଜେଡିର ପ୍ଲସ୍ ହେଲା ଭୋଟ। ଏ ପରିସ୍ଥିତିରେ ଅମିତ ଶାହ ଆସିକିରି ଅଫିସ ଯାଆନ୍ତୁ କି ଯୁଆଡେ ଯାଆନ୍ତୁ, କିନ୍ତୁ କିଛି ମିଶନ 120 ଆଉ କାମ ଦବନି। ମିଶନ 120 କମ୍ପ୍ଲିଟ ଫେଲ୍। ନବୀନ ବାବୁ ଗୋଟି ଟାଣା କରିଦେଲେ, ଶୂନ କଟିକି ବାହାର ହବ। ଶୂନ ତ ଶୂନ ତ କଟିଯିବ, ଏହାଠୁ ଏକ ବି କଟିଯାଇପାରେ, ଶୂନ ଦୁଇ ଶୂନ କଟିଯାଇପାରେ, ଗୋଟେ ଦିଟା ମ୍ୟାକ୍ସିମମ୍ 10-12 ଆସିଲେ ବିଜେପି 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 ଆଉ କେତେ ଆସିବ? 20-25% ଭୋଟ ମାଇନସ ହେଲା ଆଉ କେତେ ଆସିବ? କଂଗ୍ରେସ କଂଗ୍ରେସ ଭଲ କରିବ। କଂଗ୍ରେସ ଯଦି ଦିଲ୍ଲୀବାଲା ଯଦି ଠିକ ରହିବେ, କଂଗ୍ରେସ ବହୁତ ଭଲ କରିବ।